नमस्कार प्रश्नकाल को स्वागत करुच्छ शांति भूषण आज प्रश्नकाल प्रसंग रही टंका चिंता आज विधानसभा कामचला बजेट उपस्थापित होती निरंजन पूजारी अर्थमंत्री यही कामचला बजेट को उपस्थापन करूल कथा हो बजेट्र गत वर्ष बजेट एथरर बजेट जदि आप अनुसरण करेंगे तो बजेट्र आकार बढ़ी किंतु राज्यर जो राजस्व राज्यर जो आय होते परसेंटेज खर्च हो विकास काम सब बड़ चिंता जहाँ आय हो जदि आप देखिए विकास काम मात्र 33% खर्च होर्थात ये जी आम कह मोट बजेट्र जी परिमाण राज्यर आय तार 33% आम ये आलोचना करवा मूल कथा हो राज्यर जो राजस्व चिंता ताकू आज आम प्रश्नकाल टंका चिंता टंका जी आसवा कथा राज्य राज्यर बेसी निर्भर होन्द्र सेयार उपर टिकस ऋण चिंता तो आम ऋण बोझ के गोटे जन्म नौवा पिला जदि ऋण भार आप देखिए मुंड पखापाखि 22,827 टंका वर्तमान ऋण बोझ रही तो यह सब दिग को देखिले आज आम सहित अर्थनीति विशेषज्ञ रे आम सहित मुकेश महालिंग बीजेपी विधायक रे सुदर्शन दास रे प्रोफेसर अमरेन्द्र दास रे आलोचना करवा कि प्रथम कि तथ्य पर नजर पकड़ा जो कामचला बजेट जो आज उपस्थापित होती कौन कौन मुख्य अंश अच्छी कौ हेड्रे के खर्च हे नजर पका प्रथम कामचला बजेट उपर कामचला बजेट जब आप देखिए आज निरंजन पूजारी जो कामचला बजेट कर ये प्रथम चारिमास बजेट उपस्थापित होती अर्थमंत्री या उपस्थापन कर आकार हो 1,06,497 कोटी ये बजेट अर्थात ये चारिमास जहाँ अभिवृद्धि हार लक्ष्य रखा जाता हूँ 9.5% पर्यंत राज्यर अभिवृद्धि हार रहा एवं कृषि और आनुषंगिक क्षेत्र राज्य जो मोट बजेट हूँ आर्थिक वर्ष 20,344 कोटी टंकार व्यवहार करमती अन्य क्षेत्र पर जब नजर पकेबे कालिया योजना पर सबुठ फोकस रही कालिया योजना तापी 1,874 कोटी व्यवहार करमती जलसेचन विभिन्न क्षेत्र में तापी 5,523 कोटी व्यवहार कर पंचायतराज और पानी जल पर विभाग पर 21,246 कोटी व्यवहार करमती विद्यालय और गणशिक्षा विभाग पर 20,330 कोटी एवं अन्य जदि आप देखिए विद्यालय और गणशिक्षा विभाग में 20,330 कोटी व्यवहार करमती पंचायतराज कथा कहली जल संपद विभाग पर 10,044 कोटी व्यवहार करदि आप देखिए ग्राम्य उन्नयन विभाग पर 6,569 कोटी व्यवहार करे हूँ प्रमुख व्यवहार हिसाब मुझे कहली एवं बजेट्र जो आकार तुलनात्मक चित्र उपर आप नजर पका 2021-22 बजेट्र जो आकार था 1,70,000 कोटी एवं 2022-23 अर्थात यही आर्थिक वर्ष पर जो बजेट्र आकार रखु आप देखु ये हूँ मुझे बड़ स्क्रीन देखापी चाहूँगी ये प्रशासनिक खर्च कार्यक्रम खर्च विपर्य प्रशमन पांठि के खर्च हे और राज्य सरकार द्वारा हस्तांतरित होता अर्थर के खर्च हे देखो 2021-22 अर्थात गत वर्षर ये हूँ बजेट्र फिगर देखु ये एथरक हूँ 2022-23 ये मोट थिला 2021-22 1,70,000 कोटी ए प्रशासनिक खर्च था 85,000 कोटी कार्यक्रम खर्च एडमिनिस्ट्रेटिव एक्सपेंडिचर जोड़ा से 75,000 कोटी एवं विपर्य प्रशमन पांठि एथेर 3,050 कोटी एवं सरकार का द्वारा हस्तांतरित होता अर्थर 6,950 कोटी ये हूँ गत वर्ष बजेट्र आकलन एथरक देखु 22-23 देखु 22-23 जो थे गत वर्ष था 85,000 कोटी एथर 99,620 कोटी अच्छी कार्यक्रम बाबद खर्च 75,000 था ये बढ़िकी 100,000 कोटी हो विपर्य प्रशमन पांठि 3,000 था 50,3210 अच्छी जोटा था राज्य सरकार द्वारा हस्तांतरित होता अर्थ खर्च 6,950 था ये 7,170 अच्छी ये मोट 2,00,000 कोटी ये आकलन हूँ 2022-23 आकलन ये आकलन को आप देखिले एथर स्पष्ट जे गत थर जहाँ बजेट्र आकार था एथरक बजेट्र आकार बढ़ुची कि तुलनात्मक चित्र जब आप नजर पकेबे जे एथिरे सेंट्रल टैक्स रो परिमाण केते राज्यर जो निजस्व आय केते ऋण केते तार गोटे तुलनात्मक चित्र मुझक 2014-15 रु 21-22 पर्यंत देखेबी बड़ स्क्रीन में देखापी चाहूँगी तार फिगर गुड़ी से आप देखने जापर जे मोट बजेट्रे राजस्व आय केते होची राज्यर आय केते ये आप देखो 2014-15 फिगर मुझे देखा 2014-15 मोट बजेट्र आकार 80,139 कोटी देखु ए राज्यर आय के राज्यर आय था 33,282 कोटी अर्थात 41% देखो ये हूँ 14-15 हिसाब 15-16 हिसाब टे आप देखा बड़ स्क्रीन में
पंदर षोह ये चौदह पंदर मुझे देखेली पंदर षोह देखूँ बजेट्र आकार के चौराशी हजार चार शौ सताश कोटी थी बजेट्र मोट बजेट्र आकार और ए राज्यर आय के देखूँ तीस हजार पाँच चौतीस कोटी अर्थात छत्तीस परसेंट कमिला चौदह पंदर तुलन में पंदर षोह कमिला छत्तीस परसेंट रहा राज्यर आय और पंदर षोह पर षोह सतर टे फिगर देखा आप षोह सतर देखूँ षोह सतर में चौरानबे हजार बावन कोटी थी मोट बजेट्र आकार राज्यर आय थी से तेतीस हजार बैश कोटी एथेरे पैंतीस परसेंट पुणी कमिला माने गोटी गोटे वर्ष बढ़ुची किंतु राज्यर जो आय कमुची देखु तापर देखु सतर अठर देखु सतर अठर एक लक्ष छ हजार नौ सौ एगार कोटी होउची मोट बजेट्र परिमाण एवं एथेरे राज्यर आय केते छत्तीस हजार तीन सौ कोटी अर्थात चौतीस परसेंट एथेरे देखु पुणी कमिला छत्तीस रु चौतीस को आसला ये होउची सतर अठर अठर उन्नीस देखु देखो अठर उन्नीस एक लक्ष कोड़े हजार अठाई कोटी थी मोट बजेट्र आकार राज्यर आय थी अड़तीस हजार आठ सौ पचास कोटी अर्थात ताकि बतीस परसेंट मोट बजेट आर ये हूँ बतीस परसेंट थी राज्यर आय ये हूँ अठर उन्नीस देखु उन्नीस कोड़े देखा उन्नीस कोड़े देखा उन्नीस कोड़े एक लक्ष अड़चाश हजार कोटी थी मोट बजेट एवं एटी राज्यर आय हूँ पैंतालीस हजार पाँच सौ कोटी अर्थात तेतीस परसेंट ये हूँ उन्नीस कोड़े कोड़े एक देखा कोड़े एक जो था बजेट मोट बजेट्र परिमाण देखा ये था एक लक्ष पचास हजार कोटी मोट बजेट एवं एथेरे राज्यर आय हूँ छप्पन हजार छःश कोटी अर्थात अड़तीस परसेंट ये टी बढ़ी राज्यर आय देखु बतीस रु अड़तीस है किंतु एवं एक बैश देखु एक बैश गत बर्षर मुझे जहाँ कौली एक लक्ष सतुरी हजार कोटी थी मोट बजेट्र आकार राज्यर आय हूँ सतावन हजार पाँच कोटी अर्थात तेतीस परसेंट पुणी कमिला तेतीस दशमिक आठ दुई परसेंट तो आपको जब आप देखिए मोटामोटी जो कथा आरंभ कहूँ जो राज्यर आय टा चिंता सेमती आखि दृश्य बढ़ू ना मोट बजेट आकार तेतीस दशमिक दुई परसेंट अच्छी राज्यर आय ये अधिक निर्भर आम करूँ सेंट्रल टैक्स गत वर्ष थी 40 परसेंट हूँ सेंट्रल टैक्स और ऋण भार जो आप देखिए स्टेट्र लोन गत थर थी एकचाश हजार चार शौ कोटी अर्थात 24 परसेंट नियम जहाँ रही एफआरबीएम जो आईन अच्छी से अनुसार मो आमर 25 परसेंट पर्यंत ऋण करहब जीएसडीपी कि सरकार कहते हैं आम आर्थिक परिचालन सबुठ आगे कर्णाटक को बाद दे ओडिशा आगे अच्छी एवं आलोचना को आसवा जो सहित जो मैंने मो सहित अतिथि अच्छा मुझे परिचय कर दे मुकेश महाली पाक जावाई चाहूँगी बीजेपी विधायक मुकेश बाबू एवं कामचला बजेट आगत है कि आमर आज प्रसंग रही टंका चिंता जीक बजेट्र आकार रोचे से राज्यर आय जदि आप अनुसरण करेंगे मुझे पांच वर्ष गोटे हिसाब देली राज्यर आय पखापाखि तीस रु तेतीस परसेंट पर्यटन रोचे राज्यर आय सेम आखि दृश्य बढ़ू ना कहीं बढ़ू ना कौन रोचे कारण आपण देखु मुझ धन्यवाद देवी आप जो भाया एनालीसीस् कले लास्ट फाइव इयर्स भितर एवं राज्यर निजस्व आय धीरे धीरे आप देखु बयालीस परसेंट रु छत्तीस अड़तीस पर्यंत कमी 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 आसुची तो निश्चित भाव यहाँ गोटे चिंताजनक विषय एवं ओडिशा सरकार गुरुत्व देवा कथा कैपिटल आउटले उपरे जो थी कि आम इनफ्रास्ट्रक्चर सहित डेवलपमेंट हवा सहित निश्चित भाव आमर आय बढ़िया कथा आपण देखु वर्ष जो बजेट है बजेट रे आपणकर जो वन लाख सिक्स थाउजेंड फोर हंड्रेड नाइंटी एट करोड़ कामजला चार मसिया बजेट रखिंट एपण राज्य सरकार इकोनॉमिक सर्वे रिपोर्ट को जदि जीवे आ देखिए से खुशी हेबार मुख्य कारण हूँ जे कोड़े एक माइन्स रु तर मोटामोटी फिफ्टी एट परसेंट बढ़ी आय बोल देखा किंतु आपड़ जदि एक्चुअल हिसाब को नेबे एवं इकोनॉमिक सर्वे रो पार्ट टाक एनालिसिस करिवे एग्रीकल्चरल सेक्टर तापरे आपनकर सर्विस सेक्टर तापरे नेक्स्ट ला इंडस्ट्री सेक्टर एग्रीकल्चरल सेक्टर रे आपनकर 20 परसेंट आपनकर जो इश्यू रही आपनकर ग्रॉस स्टेट वैल्यू एडेड एग्रीकल्चर रे 20 परसेंट सर्विस सेक्टर रे 39.9 परसेंट आउ इंडस्ट्री रे 39.5 परसेंट जो सेक्टर रे एग्रीकल्चर रे मैक्सिमम 80 परसेंट लोक डिपेंड करिवे तांकर पार कैपिटा इनकम केते 5025 समथिंग पर एनम जोटा कि नीति आयोग गत थर एथर कही एबे माने कौन कले जे पार कैपिटा इनकम इन द स्टेट गोटे जनरलाइज करदे जे गत वर्ष तुलन से बढ़ी अठर हजार समथिंग कर देखा नीति आयोग जो रिपोर्ट देखेला जे एग्रीकल्चरल फार्मर जोटा कि
ଆପଣଙ୍କର ଗ୍ରସ୍ ଷ୍ଟେଟ୍ ଭାଲ୍ୟୁ ଏଡ଼େଡ଼୍ରେ 20% ଭାଗିଦାରୀ ଅଛି, ସେଥିରେ 80% ଲୋକ ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଛନ୍ତି, ତାଙ୍କର ଆୟ 5525 ମାତ୍ର। ତ ଆପଣ ଦେଖନ୍ତୁ, ତ ଏଇଥିରେ ଡିଫରେନ୍ସିଏଟ୍ ହେଇଯାଉଛି। ମାଇନିଂ ସେକ୍ଟରରୁ ଆପଣଙ୍କର ଅଧିକ ଯେଉଁ ପଇସା ଆସିଲା ରେଭିନ୍ୟୁ ରିସିପ୍ଟ, ତାକୁ ଆପଣ ହିସାବ କରିଦେଲେ ଯେ ଏଗ୍ରିକଲଚର ସେକ୍ଟରରେ ବି ବଢ଼ିଲା। ତ ଏଇ ଯେଉଁ ତାରତମ୍ୟ ଆପଣ ଦେଖିବେ, ଯଦି ଏଗ୍ରିକଲଚରାଲ ସେକ୍ଟରରେ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟିର ଗୋଟେ ରିପୋର୍ଟକୁ ଦେଖିବେ, ନ୍ୟାସନାଲ ଆଭରେଜ 20.8% ଇଲେକ୍ଟ୍ରିକାଲ କନଜମ୍ପସନ୍ ଅଛି, ଓଡ଼ିଶାରେ 2.80%। ତ ଏଗ୍ରିକଲଚର ଫାର୍ମରର ଇନକମ୍ ବଢ଼ିଲା କି, ତା ଉପରେ ଏମ୍ଫାସିସ୍ ନାହିଁ। ଦ୍ୱିତୀୟ କଥା ହେଲା ଯେ MSME ସେକ୍ଟର ଗୋଟେ ସବୁଥିରୁ ବଡ଼ ସେକ୍ଟର, ଯେଉଁଥିରେ କି ଲୋକ ଏନ୍ଗେଜ୍ ହେବ ଏବଂ ଆତ୍ମନିର୍ଭର ଭାରତ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଟା କହିଛନ୍ତି କି ସେଲ୍ଫ ଏମ୍ପ୍ଲୟମେଣ୍ଟରେ ଲୋକ ରୋଜଗାର ପାଇବେ, ସେଥିରେ ଇଲେକ୍ଟ୍ରିସିଟି କନଜମ୍ପସନ୍ ଆପଣ ନ୍ୟାସନାଲ ଏଭରେଜ 6.4% ଥିଲା ବେଳକୁ ଆପଣଙ୍କର ଷ୍ଟେଟ୍ର ୟୁଜ୍ ହେଉଛି ମାତ୍ର 1.82%। ତ ଏଇ ଯେଉଁ ବଜେଟ୍ ନିଶ୍ଚିତ ଭାବରେ ଗୋଟେ ନୈରାଶ୍ୟଜନକ ବଜେଟ୍, ଏଇଟା ଗୋଟେ ମ୍ୟାଚିଂ ସେୟାର କନସେପ୍ଟରେ ବଜେଟ୍ ହେଇଛି। ବଜେଟ୍ରେ ନୂତନତ୍ୱ କିଛି ନାହିଁ କି ଆମେ ଗୋଟେ ଏଠି ଯେଉଁ କଥା ବାହା ବାହା ମାରୁଛନ୍ତି ଯେ ଆମର ପାର୍ କ୍ୟାପିଟା ଇନକମ୍ ବଢ଼ିଗଲା, ବେରେଜ୍ ଆପଣ ଇକୋନୋମିକ୍ ସର୍ଭେକୁ ଯାଆନ୍ତୁ, ଆମର ପ୍ରଭର୍ଟି କେତେ ଅଛି, ପ୍ରଭର୍ଟି 20 ପାଖାପାଖି 30%। ନିଶ୍ଚିତ ଭାବରେ ଯେଉଁ କଥା ଇକୋନୋମିକ୍ ସର୍ଭେରେ ଆସୁଛି ଯେ ରାଜ୍ୟର ମୁଣ୍ଡ ପିଛା ଆୟ ବଢ଼ୁଛି, ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ। ସୁଦର୍ଶନ ବାବୁ ଅଛନ୍ତି, ସୁଦର୍ଶନ ବାବୁ ଏଇଠି ଆମେ ଆଲୋଚନା କରୁଛେ ଟଙ୍କା ଚିନ୍ତା, ଆମର ମୋଟ ବଜେଟ୍ର ଯେତିକି ରାଜସ୍ୱ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରାଜସ୍ୱ ଆୟ ଯେତିକି, ତାକୁ ଯଦି ଆପଣ ହିସାବ କରିବେ, ମୁଁ 5 ବର୍ଷର ହିସାବ ଆପଣଙ୍କ ପାଖରେ ଦେଲି ଯେ ଧୀରେ ଧୀରେ କମୁଛି, 14-15 ଯାହା ଥିଲା ଏବେ ପହଞ୍ଚିଲାଣି 33%ରେ ପହଞ୍ଚିଲାଣି, ଅର୍ଥାତ୍ ମୋଟ ବଜେଟ୍ର ଆକାର ଯାହା ରହୁଛି ଏବଂ ନିଜସ୍ୱ ଆୟ ଯାହା ରହୁଛି ତା ମାତ୍ର 33% ରହୁଛି। ଏଠି ବିକାଶ ପାଇଁ ଆମେ କେତେ ଟଙ୍କା ଖର୍ଚ୍ଚ କରୁଛେ କୁହାଯାଉଛି, ଯଦି ରାଜ୍ୟର ରାଜସ୍ୱ ଆୟଟା ବଢ଼ନ୍ତା ତାହେଲେ ବିକାଶ ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରନ୍ତା। ଏଥିରେ ଆପଣ ଏକମତ ହେବେ ଯେ ଆମର ପଡ଼ୋଶୀ ରାଜ୍ୟଗୁଡ଼ିକ ଆମଠୁ ଅଧିକ ଅର୍ଥ ପରସେଣ୍ଟେଜ୍ ହିସାବରେ ସେମାନେ ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମେ କରିପାରୁନେ, କେଉଁଠି ଅସୁବିଧା ରହୁଛି? ଦେଖନ୍ତୁ, ଆମର ଦୁର୍ଭାଗ୍ୟ ହେଉଛି ଆମେ କେବଳ ଖଣିକୁ ଅନେଇଛୁ, ଆମ ରାଜ୍ୟର ଅର୍ଥନୀତି ଖଣି ଭିତ୍ତିକ ହେଇଯାଇଛି। ଆଜ୍ଞା, ମାଟି ଖୋଳ, ଆୟକର, ଏବଂ କେବଳ ରାଜ୍ୟର ଆୟ ସେ ନୁହଁ, ଅନ୍ୟ ବାଟରେ ମଧ୍ୟ ଅନ୍ୟମାନଙ୍କର ଆୟ ମଧ୍ୟ ତା ଭିତରେ ବଢ଼ୁଛି। ଆଚ୍ଛା, ଯେଉଁମାନେ ଶିଳ୍ପ ଖଣି ମାଲିକ, ଯେଉଁମାନେ ଦଲାଲି କରୁଛନ୍ତି ଖଣିରେ, ଏମାନଙ୍କର ଆୟଟା ବଢ଼ୁଛି। ଏବଂ ଆମର ଦୁର୍ଭାଗ୍ୟ ହେଉଛି ସେଇ ଖଣିର ଆୟ ବା ଖଣିର ଅର୍ଥନୀତିକୁ ନେଇକି ଆମେ ବିକାଶର ଖସଡ଼ା ପ୍ରସ୍ତୁତ କରୁଛୁ। ଆଜ୍ଞା, ସେଇଟା ହେଉଛି ସବୁଠୁ ଆମର ବଡ଼ ଦୁର୍ଭାଗ୍ୟ। ଆମର ଅନ୍ୟ ଯେଉଁ କ୍ଷେତ୍ରଗୁଡ଼ିକ ଅଛି, ଯେମିତି ଏଗ୍ରିକଲଚର ହେଲା, କି ଆପଣଙ୍କର ସର୍ଭିସ୍ ସେକ୍ଟର ହେଲା, କି MSME ସେକ୍ଟର ହେଲା, ଏଇ କ୍ଷେତ୍ରଗୁଡ଼ିକର ଯେଉଁ ଆୟର ସମ୍ଭାବନା ଆମ ରାଜ୍ୟରେ ଥିଲା, ଅଛି ମଧ୍ୟ, ତାକୁ ଏକ୍ସପ୍ଲୋର୍ କରିବା ପାଇଁ ଆଜ୍ଞା ଯେଉଁଭଳି ଭାବରେ ମେକାନିଜିମ୍ ଗୋଟେ ରାଜ୍ୟ ସରକାର କରିବା କଥା ତାହା କରିନାହାନ୍ତି। ଆଜ୍ଞା, ଯାହାର ପରିଣାମ ହେଉଛି କ'ଣ, ଯାହାର ପରିଣାମ ଗୋଟେ ମାନେ ବିରୋଧାଭାସ ଦେଖିବେ ଆପଣ, ଯଦି ଅର୍ଥନୈତିକ ସର୍ଭେ ରିପୋର୍ଟକୁ ଦେଖିବେ, ଆଉ ଆପଣ ଦେଖିବେ ଆପଣ ବଜେଟ୍ର ଆଲୋକେସନ୍କୁ ଦେଖିବେ, ଗୋଟେ ବିରୋଧାଭାସ ଅଛି। ଆଜ୍ଞା, କ'ଣ ସେ ବିରୋଧାଭାସ? ଆମେ ଅର୍ଥନୈତିକ ସର୍ଭେ ରିପୋର୍ଟରେ କହୁଛେ ଯେ ଆମର ଗ୍ରୋଥ୍ ହେଇଛି, ଯେ ଆମର ପର୍ କ୍ୟାପିଟା ଇନକମ୍ ବହୁତ ବଢ଼ିଛି, ଆମେ ୱି ଆର୍ ଏଟ୍ ପାର୍ ୱିଥ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ନ୍ୟାସନାଲ ଆଭରେଜ୍। ସେଇ ଜାଗାରେ ବଡ଼ ପ୍ରଶ୍ନଟା ହେଉଛି ଯେ ଆପଣ ଗୋଟେ ପଟେ କହୁଛନ୍ତି ଯେ ପର୍ କ୍ୟାପିଟା ଇନକମ୍ ବଢ଼ି ବଢ଼ି ଚାଲିଛି, ଅନ୍ୟ ପଟରେ ଦେଖୁଛନ୍ତି କ'ଣ ନା ଟଙ୍କିକିଆ ଚାଉଳ କେତେ ଲୋକ ନେଉଛନ୍ତି, ତାକୁ ଯଦି ହିସାବକୁ ନେବେ ଆପଣ, ଏଇଠି ବିରୋଧାଭାସ ପାଇବେ ଯେ ବାସ୍ତବରେ ଯାହା ଚିତ୍ର ଦେଖାଣିଆ ଯାଉଛି ସେ ଚିତ୍ର ନୁହଁ, ସତ୍ୟ ନୁହଁ। ଗୋଟେ କଥା ଅଛି ବଙ୍ଗଳାରେ ଯେ ଡୁବୁଛ କେନ, ଗୋଟେ ଲୋକ ନଦୀ ପାର ହେବ ଏବଂ ତାକୁ କହି ଦିଆଗଲା ଯେ ଆଭରେଜ ମାନେ ୱାଟରର ପାଣିର ଗଭୀରତା ହେଉଛି 4 ଫୁଟ, ତେଣୁ ତୁ ପାରେଇ ଯିବୁ ନଦୀ। ସେ ବିଚରା ପାରିବାକୁ ମାନେ ଆରମ୍ଭ କଲା, ଦେଖିଲା ବେଳକୁ ଗୋଟେ ଜାଗାରେ 10 ଫୁଟ 12 ଫୁଟ ପାଣି, ସେଇଠି ଡୁବିଗଲା ସେ। ତ କଥା ହେଉଛି ଯେ ଆଭରେଜ ସବୁବେଳେ ବାସ୍ତବ କଥାଟାକୁ ଆପଣଙ୍କ ସାମ୍ନାକୁ ଆଣିପାରେ ନାହିଁ। ଆପଣ ଯଦି କହିବେ, ଧରନ୍ତୁ ଯାଜପୁର ଜିଲ୍ଲା କଥା ମୋତେ କହନ୍ତୁ, ଯାଜପୁର ଜିଲ୍ଲାରେ ଯଦି ଆପଣ ପର୍ କ୍ୟାପିଟା ଇନକମ୍କୁ ଦେଖିବେ, ନିଶ୍ଚିତ ଭାବରେ ପର୍ କ୍ୟାପିଟା ଇନକମ୍ ଅନ୍ୟ ଜିଲ୍ଲା ତୁଳନାରେ ଅଧିକ ହେବ। କାହିଁକି?
ନା ସେଠି ଇଣ୍ଡଷ୍ଟ୍ରି ଅଧିକ ଅଛି, ସେଠି ଖଣି ମାଲିକମାନେ ଅଧିକ ଅଛନ୍ତି, ସେଠି ଆୟ ବେଶୀ ହେଉଛି, କିଛି ଲୋକଙ୍କର ଆୟ ପର୍ଯ୍ୟାପ୍ତ ଆୟ ଅଛି। ଆଉ ସେ ପର୍ଯ୍ୟାପ୍ତ ଆୟକୁ ଯେତେବେଳେ ଆପଣ ଡିଭାଇଡ଼ କରିଦେଲେ ସେଇ ଜିଲ୍ଲାର ସମସ୍ତ ପପୁଲେସନ୍ ଉପରେ ଦେଖିବେ କ'ଣ ନା ତାଙ୍କର ପର୍ କ୍ୟାପିଟା ଇନକମ୍ ବଢ଼ିଯାଉଛି। କିନ୍ତୁ ବାସ୍ତବ ଚିତ୍ର କ'ଣ? କେଉଁଝରର ଗାଁକୁ ଯାଆନ୍ତୁ, ଯାଜପୁରର ଗାଁକୁ ଯାଆନ୍ତୁ କି ଅନ୍ୟ ଜିଲ୍ଲାମାନଙ୍କୁ ଯାଆନ୍ତୁ, ଦେଖିବେ ତଳ ସ୍ତରରେ ଥିବା ଯେଉଁ ଲୋକମାନେ ଯାହା ଫିଗର କହୁଛି ପର୍ କ୍ୟାପିଟା ଇନକମ୍ ବଢିଛି ବୋଲି, ବାସ୍ତବରେ ତାହା ବଢୁ ନାହିଁ। ନିଶ୍ଚିତ ଭାବରେ ଆଉଥରେ ଆସିବି ଯେ ପର୍ କ୍ୟାପିଟା ଇନକମ୍ ବଢିଛି ବୋଲି କୁହାଯାଉଛି, କିନ୍ତୁ ବାସ୍ତବରେ ତା ଓଲଟା ବୋଲି ଆପଣ କହୁଛନ୍ତି। ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରଫେସର ଅମରେନ୍ଦ୍ର ଦାସ ଅଛନ୍ତି, ଅର୍ଥନୈତିକ ବିଶେଷଜ୍ଞ ଆମ ସହିତ। ସୁଧା ଦାସ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଏଇଠି ଆମର ଯେଉଁ ରାଜସ୍ୱ ବିଶେଷ କରି ଖଣି ଉପରେ ଆମେ ଅଧିକ ନିର୍ଭର କରୁଛୁ, ମାଟି ଖୋଳିବା, ଖଣି ଖୋଳିବା, ସେଇଠୁ ଯାହା ରାଜସ୍ୱ ଆସିବ ସେଇ ରାଜସ୍ୱ ହିଁ ଆମର ମୂଳ ଆଧାର ବିକାଶରେ, ତାକୁ ହିଁ ଲଗେଇବା। ବିକାଶରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ଆମର 40% ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆମ ପଡ଼ୋଶୀ ରାଜ୍ୟଗୁଡ଼ିକ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଦେଖିବେ ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ର, ଏମାନଙ୍କର ଖର୍ଚ୍ଚ କରିବାର ବିକାଶ ପାଇଁ, ଡେଭଲପମେଣ୍ଟ ପାଇଁ ଯେଉଁ ଖର୍ଚ୍ଚ ହେଉଛି ଟଙ୍କା ଆମଠୁ ଅଧିକ। ଏଇଠି ଆପଣଙ୍କୁ ଦୁଇଟା ପ୍ରଶ୍ନ ପଚାରୁଛି। ପ୍ରଥମ କଥା ହେଉଛି ଯେ କାହିଁକି ଆମେ ଆମ ରାଜସ୍ୱକୁ ବଢ଼େଇ ପାରୁନେ, କାହିଁକି ବର୍ଷ ପରେ ବର୍ଷ ଆମର ରାଜସ୍ୱ ନିଜସ୍ୱ ଆୟ କମୁଛି। ଦୁଇରେ, ଏଥରକ କାମଚଳା ବଜେଟ୍ କାହିଁକି ଉପସ୍ଥାପିତ ହେଲା, ଏଥରକ ପୂର୍ଣ୍ଣାଙ୍ଗ ବଜେଟ୍ କାହିଁ କରିପାରିଲେନି ସରକାର? ପ୍ରଥମ କଥା ହେଲା ପୂର୍ଣ୍ଣାଙ୍ଗ ବଜେଟ୍, ମୁଁ ବି ଶୁଣିବା ଆଶ୍ଚର୍ଯ୍ୟ ଯେ ମାନେ କେନ୍ଦ୍ର ସରକାର ବଜେଟ୍ ବହୁତ ଆଗରୁ ଉପସ୍ଥାପନ କଲେଣି। ତାପରେ ଦ୍ୱିତୀୟରେ ହେଲା ଯେ ରାଜ୍ୟ ସରକାରଙ୍କ କଥା ଦେଖିବାକୁ ଗଲେ, ରାଜ୍ୟ ସରକାର ଅଫିସର ମାନେ ମାନେ ବଜେଟ୍ ପ୍ରସ୍ତୁତ କରିବାରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର କିଛି ଆବଶ୍ୟକତା ନଥିଲା। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା ଯେ ଆମେ ନୂଆ ଘୋଷଣା କିଛି କରିପାରିବା ନାହିଁ, କିନ୍ତୁ ବଜେଟ୍ ପ୍ରସ୍ତୁତ କରିବାର କିଛି ପ୍ରତିବନ୍ଧକ ନଥିଲା ସରକାରଙ୍କ ପାଇଁ। ତେଣୁ ଅଫିସର ମାନେ ବଜେଟ୍ ପ୍ରସ୍ତୁତ କରିପାରିଥାନ୍ତେ। ଆଉ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ 25 ଉଠିଗଲା, ତ ତା ଉପରେ ଆଜି ଯେମିତି ଭୋଟ୍ ଅନ୍ ଆକାଉଣ୍ଟ ଯୋଉ ଉପସ୍ଥାପନ କରାଗଲା, ତ ଲେଖାନୁଦାନ ବଦଳରେ ପୂର୍ଣ୍ଣାଙ୍ଗ ବଜେଟ୍ ବି ଉପସ୍ଥାପନ ହେଇପାରିଥାନ୍ତା। ତେଣୁ ମୁଁ ଏପର୍ଯ୍ୟନ୍ତ ବି ବୁଝି ମାନେ କନ୍ଭିନ୍ସ ନୁହେଁ ଯେ କାହିଁକି ଆମର ଏଇ ଯୋଉ ଲେଖାନୁଦାନ ଉପସ୍ଥାପନ କରାଗଲା। ଦ୍ୱିତୀୟ କଥା ହେଲା ଯେ ରାଜ୍ୟ ସରକାରଙ୍କର ଯୋଉ ବ୍ୟୟ କଥା, ତ ରାଜ୍ୟ ସରକାରଙ୍କ ବ୍ୟୟ କଥା ଦେଖିବାକୁ ଗଲେ ମାନେ ଆମ ରାଜ୍ୟ ସରକାର ସବୁବେଳେ ଆମେ ଖର୍ଚ୍ଚ କରିବୁ ନାହିଁ ମୁଡ୍ରେ ଅଛନ୍ତି। ଏବେ ଆଜି ଯୋଉ ବି ଦେଖାଯାଇଛି ଅର୍ଥନୈତିକ ସର୍ଭେ ହଉ କି ବଜେଟ୍ରେ ବି ଆଜି କୁହାଯାଇଛି ଯେ ଆମେ ବର୍ତ୍ତମାନ ବଳକା ରାଜସ୍ୱ ମେଣ୍ଟେନ୍ କରୁଛୁ। ତ ବଳକା ରାଜସ୍ୱ କ'ଣ? ଆପଣ ଯଦି ଗୋଟେ ଗରିବ ଲୋକ, ସେ କହିବ ମୁଁ ଖାଉନି, ବ୍ୟାଙ୍କରେ ପଇସା ରଖିଛି, ତ ସେଇ ପ୍ରକାର କଥା ହବ। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଡିପାର୍ଟମେଣ୍ଟ ଦେଖନ୍ତୁ, ଏମିତିକି ଉଚ୍ଚ ପଦସ୍ଥ ଅଧିକାରୀ ମାନେ ଯୋଉ ସିନିୟର ଆଇଏଏସ୍ ଅଫିସର ମାନେ ହୁଅନ୍ତୁ ବା ସେକ୍ରେଟାରୀ ହୁଅନ୍ତୁ, ଜଣେ ଜଣେ ସେକ୍ରେଟାରୀ 2-3 ବିଭାଗ ସମ୍ଭାଳୁଛନ୍ତି, ତାହେଲେ ସିଏ କୋଉ ଡିପାର୍ଟମେଣ୍ଟ ଉପରେ ଫୋକସ୍ କରିବେ? ତ ପଇସା ରାଜ୍ୟରେ ଖର୍ଚ୍ଚ କେମିତି ହବ, ସିଏ କୋଉ ଯୋଜନାର ତଦାରଖ କରିବେ? ତେଣୁ ଯାହାଫଳରେ କଣ ହବ ଯେ ଯୋଜନାର ମାନେ ସୁଫଳ ରୂପାୟନ ହେଇପାରିବ ନାହିଁ, ତେଣୁ ଯୋଜନା ହିଁ ହେଇପାରିବ ନାହିଁ ସଠିକ ଭାବରେ। ତେଣୁକରି ଆମର ଯୋଜନା ସଠିକ ଭାବେ ହେଇପାରିବ, ଆମେ ବି ଦେଖୁଛେ ଯେ ବର୍ତ୍ତମାନ ସରକାର ସବୁଥିରେ ନେଇଛନ୍ତି ଯେ ଡାଇରେକ୍ଟ କ୍ୟାସ୍ ଟ୍ରାନ୍ସଫର ବ୍ୟବସ୍ଥା, ମାନେ ସେ କାଳିଆ ଯୋଜନାରେ ହଉ, ମାନେ କୃଷି କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶ ନ କରି ଆମେ କେବଳ ଡାଇରେକ୍ଟ କ୍ୟାସ୍ ଟ୍ରାନ୍ସଫର କରିଦେଲେ କିଛି ସହାୟକ ହବ ନାହିଁ। ଯଦିଓ ସରକାର କହିବେ ଯେ ସେମାନେ ଇନପୁଟ କିଣିବେ, ଏଗ୍ରିକଲଚର ଇନପୁଟ କିଣିବେ, ଇନଭେଷ୍ଟ କରିବେ, କିନ୍ତୁ ଯଦି ଇରିଗେସନ ଫାସିଲିଟି ହିଁ ନଥିବ, ତ ତାହେଲେ ସେ ଚାଷୀମାନେ କଣ ଇନପୁଟ କରିବେ? ଯଦି କୋଲ୍ଡ ଷ୍ଟୋରେଜ ରାଜ୍ୟରେ ନଥିବ, ତାହେଲେ ସେ ଇନପୁଟ କିଣିକି କଣ କରିବେ? ତାପରେ ଏଇଟା ବି ଦେଖାଯାଇଛି ଯେ ଆମେ ଯଦି କ୍ୟାସ୍ ଟ୍ରାନ୍ସଫର କଥା ଆମେ ନଉଛେ, ତାହେଲେ କଣ ହବ, ସେ କ୍ୟାସ୍ ଟ୍ରାନ୍ସଫରଟା କନଜପ୍ସନ ପାଇଁ ଖର୍ଚ୍ଚ ହେଇଯିବ, ସେଟା କୋଉ ଇନଭେଷ୍ଟମେଣ୍ଟ ଖର୍ଚ୍ଚ ହେଇପାରିବ ନାହିଁ। ସେମିତି ଆମେ ଦେଖିଲେ ଯେ ଇଲେକ୍ସନ ପୂର୍ବରୁ ମଧ୍ୟ କ୍ୟାସ୍ ଟ୍ରାନ୍ସଫର କଥା ପୁଣି ଆସିଗଲା ଯେ ପଇସା ଦେବେ, ଭୋଟ ହାତ ଦେବେ, କିନ୍ତୁ ରାଜ୍ୟର କେମିତି ମାନେ ଲଙ୍ଗ ଟର୍ମ ମାନେ ଡେଭଲପମେଣ୍ଟ କେମିତି ହବ, କୋଉଥିରେ ଆମେ ଇନଭେଷ୍ଟମେଣ୍ଟ କଲେ ତାର ବିକାଶ ହେଇପାରିବ, ମତେ ଲାଗୁଛି ସେଇଥିପାଇଁ ବିଶେଷ ହେଇପାରୁନି। ତାର କାରଣ ବି ହେଇଥାଇପାରେ ଯେହେତୁ ଇକୋନୋମିକ ସର୍ଭେରେ ଯୋଉ ଚିତ୍ର ଆସୁଛି ଯେ ଆମେ ବିକାଶ କରୁଛେ, ଆମର ମୁଣ୍ଡ ପିଛା ବଢୁଛି, ଆମର ଗ୍ରୋଥ ରେଟ୍ ବଢୁଛି, ଇଏ ସବୁ କେବଳ ଭ୍ରମାତ୍ମକ ଚିତ୍ର ବୋଲି କୁହାଯାଇପାରେ? ନାଇଁ, ମୁଣ୍ଡ ପିଛା ଆୟ ବଢୁଛି ମାନେ ସେଇଥିରେ ମାନେ ଏଇଟା ଆର 2 ପ୍ରକାର ଅଛି ମାନେ ଇଣ୍ଟରପ୍ରିଟେସନ। ଗୋଟେ ହେଲା ଯେ ନାଇଁ ମୁଣ୍ଡ ପିଛା ଆୟ ବଢିଛି, କିନ୍ତୁ ମୁଣ୍ଡ ପିଛା ଆୟ ଯୋଉଟା ଆମର ମୋ ପୂର୍ବରୁ ଆମର ମାନେ ସୁଦର୍ଶନ ବାବୁ ଯୋଉଟା କହୁଥିଲେ ଯେ ଖଣିଜ ଅଞ୍ଚଳ ମାନେ ର ବିକାଶ ମାନେ ଆପଣ କଣ ହେଲା ଯେ ଖଣିଜ ସମ୍ପଦକୁ ଆମେ କେବଳ ଏକ୍ସପ୍ଲୋର କରୁଛେ ବା ମାଇନିଂ ବେସ୍ଡ ଇଣ୍ଡଷ୍ଟ୍ରି ଦ୍ୱାରା ଆମେ ଗ୍ରୋ କରୁଛେ, ତ ତାର ଫାଇଦା କେତେ ଲୋକଙ୍କ ପାଖକୁ ଯାଉଛି? ତେଣୁ ଆମର ମୋଟ ଆୟ ହୁଏତ ବଢିଥାଇପାରେ, ତ କିନ୍ତୁ ସେ ଆୟଟା କାହା ଭିତରେ ବଣ୍ଟନ ହେଇନାହିଁ। ତେଣୁ ମୁଣ୍ଡ ପିଛା ଆୟ ଆମେ କଥା କହୁଛେ ଯେ ଆମର 1,27,000 ଟଙ୍କା ହେଇଗଲା ବା 28,000 ଟଙ୍କା ହେଇଗଲା ବୋଲି କହୁଛେ, ଆମେ ଯଦି ଗୋଟେ ସର୍ଭେ କରିବା ପ୍ରତ୍ୟେକ ପରିବାର ମାନେ ନେଇକି କେତେ ଲୋକ ବା କେତେ ଆମ ରାଜ୍ୟରେ କେତେ ଲୋକ
1,27,000 ଟଙ୍କା ବର୍ଷକୁ ରୋଜଗାର କରିପାରୁଛନ୍ତି, ତାହେଲେ ଆମେ ଜାଣିବା ଯେ ପ୍ରାୟ 50% 60% ଲୋକ ବି କେବେ 1,00,000 ଟଙ୍କା ବି ରୋଜଗାର କରିପାରୁନଥିବେ, ମାନେ ଭୁଲି ଯାଆନ୍ତୁ 1,27,000 ଟଙ୍କା। ତ ଏଇଥିରେ କଣ ହେଇଛି, ବଣ୍ଟନ ଅଭାବ ରହିଛି, ଯୋଉଟାକି ନୀତି ଆୟୋଗ ରିପୋର୍ଟରେ ବି ଦେଖାଯାଇଛି। ଏଇଟା ସାଧାରଣ ଲୋକ ବିଶ୍ୱାସ କରିବେନି, ଆପଣ ଟିକେ ବୁଝେଇ ଦିଅନ୍ତୁ। କାରଣ ଟଙ୍କିକିଆ ଚାଉଳ ଯେଉଁମାନେ ନେଉଛନ୍ତି ତାଙ୍କୁ ଯଦି ଆମେ ଦେଖିବା, ମାନେ ଦାରିଦ୍ର୍ୟ ସୀମାରେ ତଳେ ଅଛନ୍ତି, ସରକାରଙ୍କର ଯେଉଁ ହିସାବ ରହୁଛି, ଯେ ଯଦି ହିସାବ କରିବେ ଆପଣ NFSରେ 93 ଲକ୍ଷ ପରିବାର ଏବଂ 3,24,00,000 ଲୋକ ନେଉଛନ୍ତି NFSରେ, ସେମିତି ରାଜ୍ୟର ମଧ୍ୟ ନିଜସ୍ୱ ଯୋଜନା ଗୋଟେ ଅଛି, ଯେଉଁଟା ଷ୍ଟେଟ୍ ସିକ୍ୟୁରିଟି ଫୁଡ୍ ସିକ୍ୟୁରିଟି, ତ ଆକୁ ଦୁଇଟା ଯଦି ମିଶେଇ ଦେବେ ଆପଣ, ଇଏ ପାଖାପାଖି 95 ଲକ୍ଷ ପରିବାର ହେଉଛନ୍ତି। ତାହେଲେ ଆଉ କେତେ ପରିବାର ବଳିଲେ, ଯେଉଁ ପରିବାରର ମୁଣ୍ଡ ପିଛା ଆୟ ଯଦି ପୁରା ଆପଣ ହିସାବ କରିବେ, ଏଇଠି ଆପଣ କହୁଛନ୍ତି 1,27,383, ଇଏ ତ ବିଶ୍ୱାସଯୋଗ୍ୟ ନୁହଁ। ଆପଣ କହୁଛନ୍ତି 60%, ଇଏ ହିସାବ ଦେଖିଲେ ମୁଣ୍ଡ ପିଛା ଆୟ ଇଏ ତ 90% ହେବ, ଯେ 90%ରୁ କମ୍ ଲୋକ ଏମାନେ ଯେଉଁମାନଙ୍କର ମୁଣ୍ଡ ପିଛା ଏତିକି ହେବ, ଟିକେ ବୁଝେଇ ଦିଅନ୍ତୁ ଆପଣ। ଏଇଟା ଯୋଉ ମୁଣ୍ଡ ପିଛା ଏଇଟା କେମିତି ହିସାବ କରାଯାଏ, ମାନେ ଅତି ସରଳ କଥା ଯେ ଆମ ରାଜ୍ୟରେ ଯେତିକି ମୋଟ ଉତ୍ପାଦନ ହୁଏ, ତା ମାନେ କୃଷି କ୍ଷେତ୍ରରେ ଯେତେ କୃଷି ଉତ୍ପାଦନ ହେଲା, ଶିଳ୍ପ କ୍ଷେତ୍ରରେ ଯେତେ ମୋଟ ଉତ୍ପାଦନ ହେଲା, ଆଉ ସେବା କ୍ଷେତ୍ରରେ ଯେତିକି ମୋଟ ଉତ୍ପାଦନ ହେଲା, ତାର ଆମେ ବଜାର ମୂଲ୍ୟ ନେଲେ ତାକୁ ଆମେ ଆମ ରାଜ୍ୟର ଜନସଂଖ୍ୟାରେ ଯଦି ବିଭାଗ କରିବା, ତାହେଲେ ଆମକୁ ମିଳୁଛି ମୁଣ୍ଡ ପିଛାୟ। ତେଣୁ ଏଇ ଯୋଉ ଉତ୍ପାଦନଟା ହେଲା ଆମ ରାଜ୍ୟରେ, ଆମେ ଦେଖିଲେ କଣ ଯେ ଶିଳ୍ପ କ୍ଷେତ୍ରରୁ ଆଉ ସେବା କ୍ଷେତ୍ରରୁ ଅଧିକାଂଶ ଉତ୍ପାଦନ ହେଲା, କୃଷି କ୍ଷେତ୍ରରେ କମ୍ ରହିଲା, କିନ୍ତୁ କୃଷି କ୍ଷେତ୍ରରେ ବହୁତ ଲୋକ ଅଛନ୍ତି, କିନ୍ତୁ ଯୋଉ ଶିଳ୍ପରେ ଯୋଉ ଉତ୍ପାଦନ ହେଲା ସେଟା ଖୁବ କମ୍ ଲୋକ ବେଶୀ ଉତ୍ପାଦନ କରନ୍ତି। ଆପଣ ଦେଖନ୍ତୁ ଖଣି ଅଞ୍ଚଳକୁ ଯିବେ, ଆଜ୍ଞା, ଖଣି ଅଞ୍ଚଳରେ ବା ଯୋଉ ଖଣିଜ ଶିଳ୍ପରେ ଆପଣ ଯଦି ଦେଖିବେ, ସେଥିରେ କେତେ ଜଣ ଲୋକ ଏମ୍ପ୍ଲୟମେଣ୍ଟ ପାଉଛନ୍ତି ଆଜିକାଲି, ସମ୍ପୂର୍ଣ୍ଣ ଭାବରେ ମେକାନାଇଜେସନ ହେଇଯାଇଛି, କିନ୍ତୁ ସେଇଠୁ ଯୋଉ କୋଟି କୋଟି ଟଙ୍କାର ଯାହା ରୋଜଗାର ହେଲା, ଧର ଯୋଉ 10 ଜଣ ଲୋକ ମାନେ ବହୁତ ଗୁଡାଏ ପଇସା ରୋଜଗାର କରିଦେଲେ, ଆମେ ଦେଖି ଅକ୍ସଫାମ୍ ରିପୋର୍ଟରେ ବି ଦେଖୁଛେ ଯେ ପାଖାପାଖି 50-60 ଲୋକ ଆମ ମାନେ ଦେଶର ତାହେଲେ ଏଥିରୁ କଣ ସାଧାରଣ ଭାଷାରେ କହିଲେ ଯେ କିଛି ଲୋକଙ୍କର ଆୟ ବଢୁଛି, ସବୁ ଲୋକଙ୍କର ଆୟ ବଢୁ ନାହିଁ, ତେଣୁ ଏ ଯୋଉ ରିପୋର୍ଟ ଆସିଛି ଆକୁ ଧରାଯିବ ନାହିଁ, ଇଏ ଠିକ ନୁହେଁ। ବିଲକୁଲ ନାଇଁ, ଏଇଟା ସତ କଥା। ଯେମିତି ଚାଷୀ ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ ଆସିବି। ମୁକେଶ ମହାଲିଙ୍ଗ ଅଛନ୍ତି, ମୁକେଶ ମହାଲିଙ୍ଗ ଅଛନ୍ତି ବିଜେପି ବିଧାୟକ, ଏଠି ଋଣ କଥା ମଧ୍ୟ ଆଲୋଚନା ହେଉଛି। ଯଦି ଆପଣ ତୁଳନାତ୍ମକ ଚିତ୍ର ଦେଖିବେ, ମୁଁ ଆପଣଙ୍କୁ ଦେଖେଇଲି 14-15 ରୁ 20-21 ପର୍ଯ୍ୟନ୍ତ 5 ବର୍ଷର ହିସାବ ଆପଣଙ୍କୁ ଦେଖେଇଲି। ମୁକେଶ ବାବୁ, ଏଇଠି ଆମେ ଯେଉଁ ଲୋନ୍ କରୁଛେ, 14-15 ଯଦି ଆପଣ ଦେଖିବେ 10,033 କୋଟି ଥିଲା, ମାନେ 12%, ତାପରେ ବଢ଼ିଲା 12,800, 15,925, 17,869, 19,828, ତାପରେ 19-20 23,000, 20-21 25,000, 21-22 41,400, ଯେଉଁ ଲୋନ୍ କରିବାର ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏବଂ ମୁଣ୍ଡ ପିଛା ଯଦି ଆପଣ ଏବେ ଦେଖିବେ, ଯିଏ ନୂଆ ମାନେ ନ୍ୟୁ ବର୍ନ ବେବି, ତା ମୁଣ୍ଡରେ ଋଣ ଭର ରହୁଛି 22,827 ଟଙ୍କା। ଆକୁ ଆପଣ କେମିତି ଦେଖୁଛନ୍ତି, ରାଜ୍ୟର ଋଣ ଭାର ବଢ଼ୁଛି କିନ୍ତୁ ସରକାର କହୁଛନ୍ତି ଯେ ଆମେ ଠିକ୍ ନୀତି ନିୟମ ଭିତରେ ଅଛେ, ଅନ୍ୟ ରାଜ୍ୟକୁ ତୁଳନା କରିବା ଯଦି ଆମେ 2 ନମ୍ବର୍ରେ ଆସିବା କର୍ଣ୍ଣାଟକ ପରେ। ଆପଣ ଦେଖନ୍ତୁ, ଯେଉଁ ପ୍ରଫେସର କହୁଥିଲେ ଏବେ ଅମରେନ୍ଦ୍ର, ଯେ ଆମ ରୋଜଗାରଟା ମାଇନିଂ ସେକ୍ଟରରୁ ଯେଉଁ ରୋଜଗାର ହେଉଛି ତାକୁ ମୁଣ୍ଡ ପିଛା ଡିଷ୍ଟ୍ରିବ୍ୟୁଟ୍ କରିଦେଉଛୁ, ଆଜ୍ଞା, ଏବଂ ଆମେ ଡେଭଲପମେଣ୍ଟ ଆମର ଯଦି ବଜେଟ୍ର ଆକାରକୁ ଦେଖିବେ, ଆପଣ 50% ଏକ୍ସପେଣ୍ଡିଚର୍ ହେଉଛି ଏଷ୍ଟାବ୍ଲିଶମେଣ୍ଟ କଷ୍ଟ, ଆଉ 50%ରେ ଆମେ ଡେଭଲପମେଣ୍ଟ ଆଡ଼କୁ ଯାଉଛୁ। ତ ଆମର ଲୋନ୍ ଯେଉଁ ଏବେ ଆପଣ କହୁଥିଲେ ଯେ 123,000 କୋଟି ଲୋନ୍କୁ ଆସିଲାଣି, ଏବଂ ପର୍ କ୍ୟାପିଟା ପାଖାପାଖି 23,000 ଲୋନ୍ରେ ପହଞ୍ଚିଲାଣି, ଏବଂ ଋଣ ଭାର ଧୀରେ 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 ଆପଣ ଲାଷ୍ଟ 10 ଇୟର୍ସ ଯଦି ଭିତରେ ଦେଖିବେ, ଏଇଟା ଉପରକୁ ଉଠି ଉଠି ଯାଉଛି, ବଢ଼ୁଛି। ଏବଂ ଅନ୍ୟ ଯେଉଁ ଷ୍ଟେଟ୍ ସହିତ ଆମେ ତୁଳନା କରୁଛୁ, ଆଉ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ କହିକିରି ଆମେ ଯେଉଁ ବାହା ବାହା ମାରୁଛୁ, ଆମ ଘର ପଇସା ଖାରି ରଖୁଛୁ କିନ୍ତୁ କ୍ୟାପିଟାଲ ଆଉଟ୍ଲେ ଉପରେ ଖର୍ଚ୍ଚ କରୁନାହୁଁ। ଆଚ୍ଛା, ତ ନିଶ୍ଚିତ ଭାବରେ ଯଦି ଋଣ ଭାର ଆମର ବଢି ବଢି ଯିବ, ଏଜ୍ ପାର୍ ଦ FRBM ଆକ୍ଟ ଅନୁସାରେ ଆମର ଯେଉଁ 3.5ରେ ରହିବା କଥା, ତାକୁ ଖାଲି ରଖିକିରି ଆମେ ଋଣ ଭାର ବଢ଼ଉଥିବା ଏବଂ ଏଷ୍ଟାବ୍ଲିଶମେଣ୍ଟ ଏକ୍ସପେଣ୍ଡିଚର କଷ୍ଟରେ ଲଗାଉଥିବା, ଏବଂ ସେ ଯେଉଁ କହିଲା DBT ମାଧ୍ୟମରେ କାଳିଆ ଯୋଜନାରେ ପଇସା ପହଞ୍ଚାଉଥିବା, ଏଇଟାକୁ ଗ୍ରୋଥ ସଷ୍ଟେନେବୁଲ ଗ୍ରୋଥ ବିଲକୁଲ କୁହାଯିବ ନାହିଁ। ନିଶ୍ଚିତ ଭାବରେ ସାମଗ୍ରିକ ବିକାଶ ବୋଲି କୁହାଯିବ କୁହାଯାଇ ପାରିବ ନାହିଁ, ଆମ ପାଖରେ ସମୟ କମ୍ ଅଛି। ମୁଁ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ସୁଦର୍ଶନ ବାବୁ, କିନ୍ତୁ ତା ପୂର୍ବରୁ ଟିକେ ବଡ଼ ସ୍କ୍ରିନ୍ ଦେଖିବା ପାଇଁ ଚାହୁଁଛି, ଯେଉଁ କଥା ସୁଦର୍ଶନ ବାବୁ କହୁଥିଲେ ଯେ ଅପାର ସମ୍ଭାବନା ଅଛି କିନ୍ତୁ ଆମେ ତାକୁ ଉପଯୋଗ କରିପାରୁ ନାହିଁ, କ'ଣ କ'ଣ ଆମେ କରିପାରିବା, କାହିଁକି ଆମେ କରିପାରୁନି, ଏଗ୍ରିକଲଚର ସେକ୍ଟରଠୁ ଆରମ୍ଭ କରିକି MSME ଏବଂ ସେବା କ୍ଷେତ୍ର, ଟିକେ ବଡ଼ ସ୍କ୍ରିନ୍ରେ ଦେଖାନ୍ତୁ ଯେ କାହିଁକି ଆମେ କୃଷକର ରୋଜଗାରକୁ ବହୁଗୁଣିତ କରିପାରିବା ନାହିଁ, କ'ଣ କ'ଣ ଆମ ପାଖରେ ଅଛି, କୃଷି ଉତ୍ପାଦର ପ୍ରକ୍ରିୟାକରଣ ଏହାକୁ ମୂଲ୍ୟଯୁକ୍ତ କାହିଁକି କରିପାରିବା ନାହିଁ, 2,
तीन रे काहेकि आम देखा टे आम कौन कौन कर देखु आमको राज्यर आय वृद्धि कर आवश्यकता रही आम कौन कौन कर जो पांचटी पॉइंट रही मुझे बड़ स्क्रीन आपको देखापी चाहूँगी जे आम कृषक रोजगार को बहुगुणित करना कहीं कृषि उत्पादन प्रक्रियाकरण और मूल्ययुक्त कहीं तीन रे कहीं आम हस्तशिल्प और कूटीर शिल्प तार उत्पाद को विश्व बजार को छाड़ पारना कहीं आम कला और भास्कर्य मूर्छन विश्व को नचाई पारना तो बहुत गुड़िया कथा अच्छी अपार संभावना अच्छी किंतु ताको आम कहीं उपयोग कर पारने लास्ट कमेंट सुदर्शन बाबू देखु शांति भूषण जदि आम देखा जहाँ आप कहले जो जो क्षेत्र गुड़िक जो क्षेत्र अधिक आयर संभावना सृष्टि करता एवं एम्प्लॉयमेंट रो मध्ये संभावना सृष्टि करता सेई क्षेत्र प्रति सरकारंकर गुरुत्व नाही सरकारंकर गुरुत्व कोठी ना थरे निर्वाचन जितला परे आउ थरे केमती निर्वाचन जितिया एबे टू प्लानिंग करिवा एग्रीकल्चर कथा देखिवा आमे एग्रीकल्चर रे आपण कोन करचंती कालिया योजना पई आपण रखि दोचंती पैसा किंतु वास्तव रे चासी जे किभली भाव रे तार उत्पादन बढ़िबो तार आय बढ़िबो एवं चासर जो भित्तिभूमि सृष्टि हबो सेति पई दृष्टिभंगी अछि कि ए प्रश्न आमे मध्ये पचारुचु चासर आय केमिति बढ़िबो चासी क्षेत्र रे जो भित्तिभूमि को बढ़िया पई जो काम करबा कथा जलसेचन टू आरंभ कर ताको सरकार करछन्ति कि समय सरछि समस्तक बहुत बहुत धन्यवाद प्रोफेसर अमरेन्द्र दास मुकेश महालिंग सुदर्शन दास समस्तक बहुत बहुत धन्यवाद आमे सारिबा प्रश्न कर ता पूर्व एति कथा कुआ जाय पारे जे जो कथा सरकार कहते जे कामचला बजेट आने कहीं पूर्णांग बजेट आने ये अर्थनीति विशेषज्ञ प्रश्न करते अफिसर मैंने कौन करते सीना आचरण विधि थी कि अफिसर मैंने पूर्णांग बजेट प्रस्तुत करार कौन असुविधा नाला गोटे पटे पूर्णांग बजेट तो आने ना द्वितीय पटे जो राज्यर आय जी जी आपड़ जब देखिए मोट बजेट्र धीरे धीरे सात वर्ष फिगर मुझे आपको दिली धीरे धीरे कहीं कमी चलती तार उत्तर सरकार देवा दरकार समय सर प्रश्न काल को ये रखा नमस्कार।